चालू वीडियो सेमती ଦେଇଥିଲେ 5000 ये ଦେଇଛନ୍ତି 2800 ଟଙ୍କା ଟୋଟାଲ 7800 ଟଙ୍କା ଆମେ ଆସୁ ଖାଇ ମୁଣ୍ଡିଆ ମାର ନାଇଁ ନାଇଁ ଥାଉ ଥାଉ ତମର କିଛି 10 ବର୍ଷ କିଛି ତମର ଝିଅ ପାଇଁ କିଏ କିନ୍ତୁ ଯଦି ସେ ଆମ ମା ସାଙ୍ଗରେ ଜଡ଼ିତ ଥାନ୍ତା ଆମର ଆଉ କିଛି ପଇସା ଅଧିକା ମିଳିଥାନ୍ତା କିନ୍ତୁ ଆମେ କେବଳ ଆମର ଗାଁ ଭାଇମାନେ ଆମେ ତାକୁ ସହଯୋଗ କରୁଛୁ ବାହାର କେହି କିଛି ସାହାଯ୍ୟ କରିନାହାନ୍ତି କିନ୍ତୁ କମ୍ପାନୀ ତାକୁ କିଛି ସହଯୋଗ କରିବ ପଇସା କିଛି କଲେକ୍ସନ୍ ସେ କରିକି ତାଙ୍କର ସେ ତା କମ୍ପାନୀ ଯେହେତୁ 10 ବର୍ଷ କି 15 ବର୍ଷ କି 20 ବର୍ଷ ଥିଲା ସେ କିଛି ସାହାଯ୍ୟ କରିକି ଦେବେ କିନ୍ତୁ ଆମ ଯଦି ମା ସାଙ୍ଗରେ ଜଡ଼ିତ ସେ ଥାନ୍ତା ତାହେଲେ ସେ ଆଉ କିଛି ପଇସା ଆକାରରେ ସେ ପାଇଥାନ୍ତା ଆମର ଯୋଉ ଲାଗୁଟା ଅଛି ତା ଦେହରେ ବି ସେ କିଛି ପାଇଥାନ୍ତା କିନ୍ତୁ ସେଥିରୁ ସେ କିଛି ଆମ ସାଙ୍ଗରେ ଜଡ଼ିତ ନାହିଁ କିନ୍ତୁ ଆମର ଯଦି ସେ ଥାନ୍ତା ମା ସାଙ୍ଗରେ ଜଡ଼ିତ ଥାନ୍ତା ତାହେଲେ କିଛି ପଇସା ମିଳିଥାନ୍ତା